ସତ କଥାରେ ଆଜି ଗୋଟେ ଇମିତିଆ କଥା ଦେଖେଇବି, ବିଶ୍ୱାସ କରନ୍ତୁ ଆପଣ ଯଦି ସେଇ ଜାଗାରେ ଥାନ୍ତେ ଗୋଟେ ଭୁସାଡ଼ା ଏକା ମାରିଥାନ୍ତି ଯାଇକି। ଆଉ ମୁଁ ବୁଝିବାନି ଲୋକ ଏମିତିଆ ନିଦା ବିଷ୍ଣୁ କିଏନ୍ତି, ସେମାନେ ଜାଣିଶୁଣି ଏମିତି ହୁଅନ୍ତି ନା ମଣିଷକୁ ଫରେଷ୍ଟେସନ କରିବା ପାଇଁ ତାଙ୍କ ପାଖରେ ଏଇ ମହାମନ୍ତ୍ରଟି ଅଛି, ନା ତାଙ୍କେ ମାନେ କ'ଣ ଘରେ ମାଡ଼ ଖାଇକି ରାତିରେ ଶୋଇପାରନ୍ତିନି, ଦିନରେ ଆସି ଏମିତିଆ କରନ୍ତି। ଆଜ୍ଞା ଫାଷ୍ଟ ଗୋଟେ ସାଉଣ୍ଡଟା ଆଗ ଶୁଣନ୍ତୁ ଭାଇନା। କେଉଁଟା ଶୁଣିଲେ ଡାକିବାର ନା ଧଡ଼ ଧଡ଼, ଟିକେ ସେଠରୁ ହଟିକି ମାତ୍ର ଆଉ ଗୋଟେ ଚିମିରି ଚଢ଼େଇ ବବେୟାର କାଉ ବବେୟାର ଚଢ଼େଇ ସବୁ ବବେୟାର ଶବ୍ଦଟି ଭାଇ ଶୁଣନ୍ତୁ। ମାତ୍ର ଏସବୁ ଶବ୍ଦ ଶୁଣିସାରିଲା ପରେ ଆପଣ କ'ଣ ଭାବୁଛନ୍ତି, ଏଇଟା ନିହାତି ସକାଳ ହେଇଥିବ, ଆଉ ସକାଳର କଥା ହିଁ ଆଜ୍ଞା। ଆଚ୍ଛା ସକାଳରେ ଯଦି ଜଣକୁ ଏମିତି ଡକା ହେଉଛି ଆଉ ସେ ଭଉଣୀ ଭାଇ ବସିଛନ୍ତି ଶୁଣୁନାହାନ୍ତି, ଶୁଣନ୍ତୁ ବାପାରେ ଗୋଟେ ଲୋକକୁ ଇଟା ପଥର ପକେଇବାକୁ ଇଚ୍ଛା ଲାଗିବ, ଏତିକି ଜୋରରେ ତାଙ୍କେ ଡାକୁଛନ୍ତି ସେ ଶୁଣୁନାହାନ୍ତି। ଆଜ୍ଞା ସାର୍ ଭାଇନା। ଆଜ୍ଞା ଗରିବ ଲୋକଟେ ମାତ୍ର ଯେତେବେଳେ ହସ୍ପିଟାଲ ଯାଏ ତାର ସାହା ହଉଛି ନିରାମୟ, ମାତ୍ର ତାଙ୍କେ ସେଇଠୁ କମ୍ ପଇସାର ମେଡିସିନ ଆଣିକି ଭଲ ହବାର। ଆଉ ଦେଖନ୍ତୁ ଆଜ୍ଞା ଗୋଟେ ଗରିବ ଲୋକ ବୋଇଲେ ଆଜି ଏତିକି ଡାକୁଛି ତାଙ୍କେ ଶୁଣୁନାହାନ୍ତି, ଏତିକି କେବଳ କ'ଣ ପ୍ରାଇଭେଟ ହସ୍ପିଟାଲ ହେଇପାରିଥାନ୍ତା, ଭୁସା ମାରିକି ମୁହଁ ଏକାଥରେ ପଟେଇ ଦେଇଥାନ୍ତି ଯେ ନିଦ ଫିଦ ଛାଡ଼ିକି ହଜିଯାଇଥାନ୍ତା। ଆଜ୍ଞା ନିଦ ହେଇଥାନ୍ତା କିଏ ଦେଖୁନାହାନ୍ତି, ସେ ବିଚାରା ମଣିଷଟା କେମିତି ବିକଳ ପଡ଼ି କହୁଛି ଆଜ୍ଞା ଟିକେ ପ୍ରେସ୍କ୍ରିପ୍ସନଟା ଦେଖୁନାହାନ୍ତି। ଏ ଅବସ୍ଥା ଦେଖନ୍ତୁ, ତାଙ୍କେ ଏବେ ବି ଶୁଣୁନାହାନ୍ତି। ବାପା ଉଠିକି ଆଇଲେ ଗଜ ଗମନି ଚାଲି ତ ହେଲୋ ଦେଖବା, ଆସିକି କେମିତି ଏଠି ବସିକି ଏଠି ବି ଘୁମେଇଲେଣି। ହେ ପ୍ରଭୁ ଜଗନ୍ନାଥ, ୟାଙ୍କେ ମଣିଷ ନା କିଅଣ, ହେଇ ଉଠିକି ପୁଣି ମୋବାଇଲ କିନ୍ତୁ ମୋବାଇଲ ପୋଡ଼ି ଯାଉନି ସାରେ, ଆଉ ମୋବାଇଲ ହଜି ଯାଉନି। ଏଇଟା ତମ ଉପରେ ସେ ମେଡିସିନ ଦେବା ପାଇଁ କି ପ୍ରେସ୍କ୍ରିପ୍ସନଟା ଦେଉଛନ୍ତି ନଉନାହାନ୍ତି, ହେଇ ନେଇକି ପୁଣି ସେଠି ଯାଇ ଶୋଇପଡ଼ିଲେଣି। ପ୍ରଭୁ ଜଗନ୍ନାଥ ମରି ଦିଅନ୍ତି କଷିକି। ହେ ପ୍ରଭୁ କ'ଣ କହିବ, ଆଙ୍କେ ଆଙ୍କେ ଘରେ ବୋଧେ ଶୋଉନାହାନ୍ତି, ରାତିରେ ମାଇକିଣା ପିଲା ମୁହଁକୁ ମୁହଁକୁ ଫୁଟୁଛି, ରାତିରେ ଶୋଇପାରୁନାହାନ୍ତି, ଦିନରେ ଆସିକି ଏଠି ହସ୍ପିଟାଲରେ ଶୋଉଛନ୍ତି, ଲାଜ ସରମ ନାହିଁ ଆଙ୍କେ। ଆଜ୍ଞା ଟିକେ ଉଠିବେ କି କାରିଆ ନୋକଟେ, ଆ ନାଇଁ ଆଇଲେ ଆଇଲେ ଭାଇ, ଏବେ ତ ତାଙ୍କେ କହିଦିଅ ମେଡିସିନ ଅଛି କି ନାହିଁ, ଆଉ ରାଗିବେନି, ଆଉ କ'ଣ ପୂଜା କରିବେ ତମକୁ, ତାଙ୍କେ ବୋଲି ବିକଳ ପଡ଼ିକି ତମକୁ ଆଜ୍ଞା ଆଜ୍ଞା କରିକି କହୁଛନ୍ତି, ବୁଝିଲେ। ଆଉ ରାଗିବେନି ଛାଡ଼ନ୍ତୁ, ଦେଖନ୍ତୁ ଏବେ ବି ସେ ଭାଇନା ରିପ୍ଲେରେ କେତେ ନିରୀହ ଭାବରେ ଦଉଛନ୍ତି, କାଳେ ରାଗିକି କହିଲେ ତାଙ୍କେ ମେଡିସିନ ଟୋଟାଲି ମନା କରିଦେବେ, ନିଅ ଯେଉଁ ଅଳସ ଭାଙ୍ଗୁଛି ଦେଖ ସେଟା ପଡ଼ କଣ ହେଇଛି, ଅନ୍ ଡ୍ୟୁଟି ରହୁଛ କଣ ଏମିତି, ଭାଇ ତାଙ୍କ ମେଡିସିନ ଦେଇଦିଅ। ସତ କଥା ଏଇ ଭଳିଆ ଲୋକ ହେଲୁ ପୁଣି ଯାଇକି ସେଠି ନିଦରେ ଶୋଇଲେଣି। ଭାଇ ସାର୍ ଭାଇ ତ ଭାଗ୍ୟରେ ମାତ୍ର ବହୁତ ଜାଗ୍ରତ, ସେ ଭାଇ ତମ ପାଖକୁ ଯାଇଛନ୍ତି, ବିଶ୍ୱାସ କର ମୋ ଆଇ ରାଣ ଯଦି ମୁଁ ଯାଇଥାନ୍ତି ନା ସେ ପ୍ରେସ୍କ୍ରିପ୍ସନରେ ଇଟା ବୁଡ଼େଇକି ନା ଫୋପାଡ଼ିଥାନ୍ତି, ତମକୁ ନିଦ ଫିଦ ଛଡ଼େଇ ଦେଇଥାନ୍ତି ପୁରା। ତମେ ଚାକିରି କରୁଛ ନା ସେଠି କ'ଣ, ଆଉ ଗୋଟେ କଥା ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟି, କ୍ୟାମେରା ଫ୍ୟାମେରା ଲାଗୁନି, କିଏ ଦେଖୁନାହାନ୍ତି ନା, ତମ ଉପର ଅଫିସର ବି ଶୋଇପଡ଼ୁଛନ୍ତି। ହଁ ବା ମାଗଣା ଦେବ ଯେତେବେଳେ, ହଁ ଏମିତିରେ ବି ଆମେ ଦେଖିଛେ ଟଙ୍କିକିଆ ଚାଉଳ ପାଇଁ ମାଇଲି ମାଇଲି ଦୂର ପାହାଡ଼ ପର୍ବତରେ ଚଢ଼ି ଚଢ଼ିକି ଲୋକ ଯାଇକି ଫେରିକି ଆସିଲା ବେଳକୁ 100 ଟଙ୍କାର ମୂଲ ହେଉନି, ସେଇଭଳିଆ କଥା ଆଉ କ'ଣ। ଆପଣମାନେ ଯେତେବେଳେ ମାଗଣାରେ ମେଡ଼ିସିନ ଦେଉଛନ୍ତି ଯେମିତି ଅବସ୍ଥା କରିପାରିବେ ଆଉ, ଯାହା ହଉ ଭାଇନା ପୁଣି ଉଠିକି ଆଇଲେଣି। ଭାଇ ସେ ମେଡ଼ିସିନଟା ଯଦି ଅଛି ମାତ୍ର ନାହିଁ ଯଦି କହିଦିଅ, ତାଙ୍କେ ବାହାରେ କିଣିବେ।
ପୁଣି ଯାଇ ବସିଲେଣି, ଏଠି ଅଳସ ଭାଙ୍ଗିଲେଣି। ମଣିଷଟା ନା କେଉଁଟା ବା ହେ ଭାଇ, ତମକୁ ଯିଏ ଡାକୁଛନ୍ତି ତାକେ ଗୋଟେ ମଣିଷ ବା, ଭୂତ ନୁହେଁ। ଆଉ ଭୋକୁଛନ୍ତି ବେଲେ କୁକୁର ଭାବୁଛ ନା କେଉଁ ଏମିତି କୁକୁର ଭଳିଆ ବ୍ୟବହାର କରୁଛ ତମମାନେ? ବୁଝ ପଚାରୁଛ ନା ରାଗୁଛ? ରାଗିବା କୁଆଡ଼େ, ତାଙ୍କେ କିଅଣ ପଚାରୁଛ? ମତେ ପଚାର, ମୁଁ କହିବି ରାଗିବା କିଅଣ। ଦିଅ ବା ତାଙ୍କେ ମେଡିସିନ। ଆରେ ଦେଖ ସେଇଟା ପଡ଼ କ'ଣ ହେଇଛି, ଅନ୍ ଡ୍ୟୁଟି ରହୁଛ କ'ଣ ଏମିତି? ଭାଇ ତମକୁ ଯେତିକି ମିଳିଲା ନେଇକି ଜ ହେ କି ଭାବନ୍ତୁ ଆଜ୍ଞା, ଏ କି ପ୍ରକାର ଯେଉଁ 5G ବ୍ୟବସ୍ଥା ହେଇଛି, ଯେଉଁ ଯେଉଁ ଜାଗାରେ ହେଇଛି ସେଇ ସେଇ ଜାଗାର ବ୍ୟବସ୍ଥା ଆପଣ ଖାଲି ଦେଖିଦିଅନ୍ତୁ। ମୁଁ ବୁଝିପାରୁନି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତିକି ପାଲା କ'ଣ ପାଇଁ? ମାହାଳିଆରେ ଦେଉଛନ୍ତି ବୋଲି ନା ତାଙ୍କର ମନମାନି ଗଭର୍ଣ୍ଣମେଣ୍ଟ ଦରମା ତ ଦେଉଛି, ମଲେ କେତେ ଜିଲେ କେତେ ତାଙ୍କର କ'ଣ ଯାଇଛି ବୋଲି ଭାବୁଛନ୍ତି? ଦେଖ ସେଇଟା ପଡ଼ କ'ଣ ହେଇଛି, ଅନ୍ ଡ୍ୟୁଟି ରହୁଛ କ'ଣ ଏମିତି? ନା ମତେ ଲାଗୁଛି ବୋଧେ ଆଙ୍କେ ଉପରୁ ପରମିସନଟା ଆସିଛି, ଯାହାକୁ ନାହିଁ ତାକୁ ସେମିତି ବ୍ୟବହାର କର। ମାଗଣା ଖିଆ ଆସୁଛନ୍ତି, ମାଗଣା ଖାଇବେ, ଆମର କଥା ବି ବିପଦ ଶୁଣିକି ଯିବେ। ନାଇଁ ଆଜ୍ଞା, ତାଙ୍କର ବେଳ ପଡ଼ିଛି ବୋଇଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସୁଛନ୍ତି, ନହେଲେ କାହାର ମନରେ ଏତିକି ବି ନାହିଁ ଆଜ୍ଞା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବ ଯେଉଁ ତା ପାଖରେ ପଇସା ଥିବ, ବୁଝିଲେ? ଯଦି ଏତିକି ବି ପଇସା ଥିବ ନା ତାଙ୍କେ ଯାଇକି ବାହାରେ ଟ୍ରିଟମେଣ୍ଟ ହେବେ, ଯେଉଁ ଅବସ୍ଥା ଆପଣମାନେ କରୁଛନ୍ତି। ଆଜ୍ଞା ଇଏ ଜାଗାଟି ହେଉଛି ବରହମପୁର MKCG ମେଡ଼ିକାଲର ନିରାମୟ କେନ୍ଦ୍ର, ଏଠିକାର ଅବସ୍ଥା ତ ଆପଣ ଦେଖିଲେ। ଆଉ ଟିକେ ଆସନ୍ତୁ, ଆହୁରି ଦେଖାଉଛି। ଇଏ ଗଲା କ'ଣ ସ୍ୱାସ୍ଥ୍ୟ, ଚାଲନ୍ତୁ ଆଉ ଗୋଟେ ଦେଖାଉଛି। ଆଜ୍ଞା ଆଙ୍କେ ତ ନିଦରେ ଶୋଇଛନ୍ତି, ଆଉ ଇଏ ଘୁମଉଛନ୍ତି, ନିଦରେ ନୁହଁ ମଦରେ। ଭାଇ ଭାଇ ନା ମାରିବ, ଉଠିଲେ ଆଉ କ'ଣ ଉଠିବ? ସେ ତ ଛିଡ଼ା ହେଇପାରୁନାହାନ୍ତି ଭାଇ। ତମର ଯଦି ଉଷ ନେବାର ଥିଲା ଏ ବର୍ଦି କାହିଁ ପିନ୍ଧୁଥିଲ? ଏମିତି ବି ବର୍ଦି ପିନ୍ଧିକି ବହୁତ ପୋଲିସ ଆଜ୍ଞାମାନେ ଅଛନ୍ତି, ଦିନ ରାତି ଏକ କରି ଖଟୁଛନ୍ତି, ଘରର ପିଲା ଛୁଆର ମୁହଁ ଦେଖିପାରୁନାହାନ୍ତି, ତାଙ୍କୁ କାଣେ ବଦନାମ କରୁଛ? ହେ ବା ହେଇଟି ଭାଇ କହିଲେଣି ଗଧା, କି ଅବସ୍ଥା କିଅ ହେ ଆଙ୍କେ କିଛି ଫରକ ପଡ଼ୁନି, ସେ ତ ମାଲ ପିଇକି ଫୁଲ ଭିତରେ ଆଉ କ'ଣ ଫରକ ପଡ଼ିବ? ଭାଇ ଟିକେ ଛିଡ଼ାଲ। ନାଇଁ ଭାଇ କହି ଦେଉଛନ୍ତି, ଭାଇ ଉଠୁ ନା, ଗୁଡ଼ ମର୍ଣ୍ଣିଙ୍ଗ ଗୁଡ଼ ମର୍ଣ୍ଣିଙ୍ଗ। ନା ଭାଇ ଉଠିବେନି, କାହିଁକି ନା ଭାଇ ପରେ ନେଇଯାଇଛନ୍ତି ଉଷ, ସେ ଭାଇ ବି ବୋଧେ ଉଷ ନେଇଯାଇଥିଲେ ମୋତେ ଲାଗୁଛି। ଏମିତି କି ପ୍ରକାର କୁମ୍ଭକର୍ଣ୍ଣ ନିଦ ଯେ ବାଡ଼େଇ ବାଡ଼େଇ ଲୁହା ଟିଣ ଡବାକୁ ବାଡ଼େଇ ବାଡ଼େଇ ଉଠୁନାହାନ୍ତି? ହ୍ୟାଲୋ ଦେଖୁନ ଏ ଦଉନ ଏ ଆରେ ଦେଖ ସେଇଟା ପଡ଼ କ'ଣ ହେଇଛି, ଅନ୍ ଡ୍ୟୁଟି ରହୁଛ କ'ଣ ଏମିତି? ଏମିତି ଖାମଖିଆଲି ଯଦି କାମ କରିବ ବୋଲି କେମିତି ହବ? ଆଜ୍ଞା ଆଙ୍କ ନିଦ ତ ଭାଙ୍ଗୁନି, ମତେ ଲାଗୁଛି ଏମାନଙ୍କ ପାଇଁ ସରକାରମାନଙ୍କର ବି ନିଦ ଭାଙ୍ଗୁନି। ଆଙ୍କେ ଏଇସବୁ ଘଟଣା କରୁଛନ୍ତି ବୋଲି ତାଙ୍କେ ନିଶ୍ଚିନ୍ତ ଜାଣୁଥିବେ, ହେଲେ ଭାବୁଥିବେ ହଉ ବା କରନ୍ତୁ ଆମ ପିଲା, ପଣ୍ଡିତ ପୁଅ ପରା ମାଙ୍କଡ଼ ମାଇଲେ ଦୋଷ ନାହିଁ, ତାଙ୍କେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ। ଆଜ୍ଞା ହି କ୍ୟାନ୍ ଡୁ ଏଭ୍ରିଥିଙ୍ଗ ସିନା, ଆଇ କ୍ୟାନ୍ ଡୁ ଏଭ୍ରିଥିଙ୍ଗ କ'ଣ କହିଲେ? ମୁଁ ବି ଛାଡ଼ିବାର ନକ ନାହିଁବା, ପୁରା ହାତରେ ସାନିଟାଇଜର ଲଗେଇକି ପଛରେ ଧାଇଁ ଧାଇଁ ପଡ଼ିଯିବାର। ଏମାନେ ଯେପର୍ଯ୍ୟନ୍ତ ଏମିତି କରୁଥିବେ ସେପର୍ଯ୍ୟନ୍ତ ମୁଁ ସେମାନଙ୍କର ପିଛା ଛାଡ଼ିବିନି। ଆଜ୍ଞା ଆପଣମାନେ ବି ଛାଡ଼ନ୍ତୁନି, ଏମିତିଆ ଲୋକକୁ ଜବାବ ଦିଅନ୍ତୁ, ଆଉ ଏମିତିଆ ଲୋକ ଯଦି ହସ୍ପିଟାଲରେ କେବେ ହଇରାଣ ହେଉଛନ୍ତି ତାଙ୍କୁ ହେଲ୍ପ କରନ୍ତୁ।